ହୋଇପଡ଼ିଛି ପଞ୍ଚସଖା ସ୍ମୃତି ସମାଧିପୀଠ। ଅନାବନା ଗଛଲତାରେ ହଜିବାକୁ ବସିଲାଣି ବଗିଚାର ସୌନ୍ଦର୍ଯ୍ୟ। ଯେଉଁ ପୀଠରେ ଦିନେ ଭିଡ଼ ଜମୁଥିଲା ଏବେ ସେହି ସ୍ଥାନରେ ପାଦ ରଖିଲେ ଗନ୍ଧରେ ନାକ ଫାଟି ପଡ଼ୁଛି। ନା ଜଳୁଛି ଲାଇଟ୍, ନା ଅଛନ୍ତି ରକ୍ଷଣାବେକ୍ଷଣ କର୍ମଚାରୀ। ପୁରୀ ସତ୍ୟବାଦୀରେ ଥିବା ମହାପୁରୁଷଙ୍କ ସମାଧିପୀଠକୁ ଅଣଦେଖା କରୁଛି ଜିଲ୍ଲା ପ୍ରଶାସନ। ଫଳରେ ଏବେ ଏହା ପାଲଟିଛି ଅସାମାଜିକ ବ୍ୟକ୍ତି ଓ ନିଶାଡ଼ିଙ୍କ ଆଡ୍ଡାସ୍ଥଳୀ। ଧୀରେ ଧୀରେ ଗୁରୁତ୍ୱ ହରାଉଛି ଓଡ଼ିଶାର ଗୌରବମୟ ଅତୀତର ମଙ୍ଗ ଧରିଥିବା ମହାପୁରୁଷଙ୍କ ସ୍ମୃତି। କାଳକ୍ରମେ କ'ଣ ହେଲା, ତାର ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ରୂପେ ଅଭାବ କରିଦିଆଗଲା, ଯେଉଁଥି ବର୍ତ୍ତମାନ କି ଆମର ପ୍ରଶାସନ ତାର କିଛି ଦାୟିତ୍ୱ ନେଲାନି। ଏବଂ ଇଏ ସେ ପଞ୍ଚସଖା ଯେ ଏଇଠି ରହିକିରି ବର୍ତ୍ତମାନ ଆଦରେ ମଣିଷ ତିଆରି କାରଖାନା ସୃଷ୍ଟି କରୁଥିଲା, ଆଉ ଏଠି ଆଜି ଅମଣିଷ ସୃଷ୍ଟି ହେଉଛନ୍ତି, ନିଶାଖୋର ସେଠି ବର୍ତ୍ତମାନ ବସୁଛନ୍ତି। ଯେତିକି ଅଛି ତାକୁ କେମିତି ଆମେ ବର୍ତ୍ତମାନ ପରିଷ୍କାର, ଗୋଟେ ଲୋକ ଆସିଲେ କେମିତି ବସିବ ପାଞ୍ଚ ମିନିଟ୍ କି ଗୋଟେ ପିଲା ଆସିଲେ ଗୋଟେ ପର୍ଯ୍ୟଟନ ସ୍ଥଳୀ ବୋଲି ଫଟୋଟେ ଉଠିବ, ମାନେ ଅତି ଅବହେଳିତ ଅବସ୍ଥାରେ ଅଛି, ଯାହାକି ବର୍ତ୍ତମାନ ଆମର ଏଇ ତ ଜଣାପଡ଼ୁଛି ଆମେ କେମିତି ପୂଜ ପୂଜା କରୁଛେ। ଟିକେ ପାର୍କ ଟାଇପ୍ର ଲାଗୁଥିଲା, ଲାଇଟ୍ ଫାଇଟ୍ ଲାଗିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜଗୁଆଳି କି ତା'ର ରକ୍ଷଣାବେକ୍ଷଣ ପାଇଁ କେହି ନ ରହିଲେ, ସେ ଜାଗା ବିଭିନ୍ନ ଅସାମାଜିକ ଲୋକଙ୍କର ଆଡ଼ାସ୍ଥଳୀ ପାଲଟିଲା। ଯେଉଁମାନଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ଅଛି ସେମାନେ ଯଦି କିଛି ନଜରଅନ୍ଦାଜ କରିବେ, ତାହେଲେ ଆମେ କାହାକୁ ଦୋଷ ଦେବା? ବହୁତ ଲୋକ ପ୍ରତିବାଦ କରୁଛନ୍ତି, ବହୁତ ସଂଗଠନ ପ୍ରତିବାଦ କରୁଛି, କିନ୍ତୁ କେହି ଶୁଣିବାର ନାହିଁ। 1909 ପଞ୍ଚସଖାଙ୍କ ଉଦ୍ୟମରେ ସ୍ଥାପନ ହୋଇଥିଲା ସତ୍ୟବାଦୀ ବନ ବିଦ୍ୟାଳୟ। ଶିକ୍ଷାରେ ସଂସ୍କାର ଆଣିବା ଲାଗି ପଞ୍ଚସଖାଙ୍କ ଅବଦାନ ଏ ଜାତି ପାଇଁ ଆଶୀର୍ବାଦ ପାଲଟିଥିଲା। ପଞ୍ଚସଖାଙ୍କ ଅବଦାନକୁ ସ୍ମରଣୀୟ ରଖିବା ପାଇଁ ବକୁଳ ବନ ନିକଟରେ ସମାଧି ସ୍ଥାପନ ହୋଇଥିଲା, କିନ୍ତୁ ପ୍ରଶାସନର ଅବହେଳା ପାଇଁ ଏବେ ଏହା ନଷ୍ଟ ହେବାକୁ ବସିଛି। ଯଥାଶୀଘ୍ର ପ୍ରଶାସନ ଏଥିପ୍ରତି ଦୃଷ୍ଟି ନିକ୍ଷେପ କରି ସତ୍ୟବାଦୀର ପଞ୍ଚସଖାଙ୍କର ସମାଧିପୀଠ ପ୍ରତି ଯେଉଁଭଳିଆ ଅପମାନଜନକ କାର୍ଯ୍ୟ କରାଯାଉଛି ବା ଯେଉଁଟାକୁ ତାକୁ ଉଦ୍ଧାର କରୁନାହାନ୍ତି, ତେଣୁକରି ଆମେ ସତ୍ୟବାଦୀର ସମସ୍ତ ବୁଦ୍ଧିଜୀବୀ ହିସାବରେ ଅନୁରୋଧ କରୁଛୁ ପ୍ରଶାସନକୁ, ଯଥାଶୀଘ୍ର ସେ ସମାଧିପୀଠର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବା ଦରକାର ଏବଂ ନିଶାସ୍ଥଳୀମାନଙ୍କ ଯେଉଁ ଆଡ୍ଡାସ୍ଥଳୀ ପାଉଛି ସେଇଟା ବନ୍ଦ ହେବା ଦରକାର। କେଉଁ ପ୍ଲାନ୍ ହେଲେ କ'ଣ କରାଗଲେ ଆଉ ସରକାରଙ୍କ ପାଖରେ କ'ଣ ଡିମାଣ୍ଡ ରଖିଲେ ଏଠି ଏଇ ଜିନିଷ ଭବିଷ୍ୟତରେ ଚାଲିପାରିବ, ବର୍ତ୍ତମାନଠୁ ଆରମ୍ଭ କରି ଭବିଷ୍ୟତରେ ଚାଲିପାରିବ, ସେଇଟା ଆଜି ପର୍ଯ୍ୟନ୍ତ ବି କରାଗଲାନି। ବୁଦ୍ଧିଜୀବୀ ଖାମୋସ ନୀରବ, ସେଥିପାଇଁ ଆମର ଏଠି କୌଣସି କାର୍ଯ୍ୟ ଠିକ୍ସେ ହେଉନାହିଁ। କେବେ ମିଳିବ ମହାପୁରୁଷଙ୍କ ସମାଧି ପୀଠକୁ ସମ୍ମାନ, କେବେ ବଦଳିବ ସମାଧି ସ୍ଥଳର ଦୃଶ୍ୟପଟ, ଦେଖିବାକୁ ଅପେକ୍ଷା। ପୁରୀ ସତ୍ୟବାଦୀରୁ ଅମର ଶତପଥୀ ଓ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।